ପୂଜା ପାଇଁ ରଚନା। ଫାଷ୍ଟ ରହିଛି ଉପକ୍ରମ। ବିଦ୍ୟା ଅର୍ଜନର ପ୍ରକୃଷ୍ଟ କ୍ଷେତ୍ର ହେଉଛି ବିଦ୍ୟାଳୟ। ବିଦ୍ୟାଳୟରେ ମୁଖ୍ୟତଃ ଗଣେଶ ପୂଜା, ସରସ୍ୱତୀ ପୂଜା ଆଡ଼ମ୍ବର ସହକାରେ ପାଳନ କରାଯାଏ। ସରସ୍ୱତୀ ପୂଜା ପ୍ରତିବର୍ଷ ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ପାଳନ କରାଯାଇଥାଏ। ଶିକ୍ଷାନୁଷ୍ଠାନ ଠାରୁ ଆରମ୍ଭ କରି ବିଭିନ୍ନ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟରେ ବ୍ୟାଗଦେବୀଙ୍କର ଆରାଧନା ଆଡ଼ମ୍ବର ସହକାରେ ପାଳନ କରାଯାଇଥାଏ। ଭାରତବର୍ଷରେ ପୂଜା ପରମ୍ପରା ବୈଦିକ ଯୁଗରୁ ପ୍ରଚଳିତ ହୋଇଆସୁଅଛି। ସରସ୍ୱତୀ ପୂଜା ବସନ୍ତ ପଞ୍ଚମୀ ବା ଶ୍ରୀପଞ୍ଚମୀ ନାମରେ ମଧ୍ୟ ପରିଚିତ। ତାପରେ ରହିଛି ପୂଜା ପାଳନର ବିଧି। ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ସରସ୍ୱତୀଙ୍କର ମୃଣ୍ମୟୀ ପ୍ରତିମାକୁ ପୂଜା ଆରାଧନା କରାଯାଏ। ପୂଜା ପୂର୍ବରୁ ମୂର୍ତ୍ତି କାରିଗରମାନେ ଦେବୀ ସରସ୍ୱତୀଙ୍କର ପ୍ରତିମା ପ୍ରସ୍ତୁତ କରିଥାନ୍ତି। ଦେବୀ ମା' ଶ୍ୱେତପଦ୍ମ ଉପରେ ଆସନ କହିଥାନ୍ତି, ହସ୍ତରେ ବୀଣା ଧାରଣ କରିଥାନ୍ତି, ଶୁଭ୍ର ବସ୍ତ୍ରରେ ଦେବୀ ଆକୃତା ହୋଇଥାନ୍ତି, ପାର୍ଶ୍ୱରେ ତାଙ୍କର ବାହନ ହଂସ ଶୋଭା ପାଉଥାଏ। ପୂଜା ପୂର୍ବ ଦିନଠାରୁ ଛାତ୍ରଛାତ୍ରୀମାନେ ମୂର୍ତ୍ତିକ୍ରୟ କରିଥାନ୍ତି ବା ଆଣନ୍ତି। ବିଦ୍ୟାଳୟର ପରିସରକୁ ସଫାସୁତୁରା କରିବା ସହିତ ଯେଉଁ ପ୍ରକୋଷ୍ଠରେ ଦେବୀଙ୍କର ପୂଜା କରାଯିବାର ପ୍ରସ୍ତୁତି ହୋଇଥାଏ ସେହି ପ୍ରକୋଷ୍ଠଟିକୁ ଆକର୍ଷଣୀୟ ଢଙ୍ଗରେ ସଜାଇଥାନ୍ତି। ଏହି ସାଜସଜା ରଙ୍ଗୀନ କାଗଜ, ରଙ୍ଗବେରଙ୍ଗର ଶାଢ଼ୀ କିମ୍ବା ବିଦ୍ୟୁତ ଆଲୁଅରେ ବ୍ୟବହାର କରାଯାଇଥାଏ। ବିଦ୍ୟାଳୟ ମାନଙ୍କରେ ସାଧାରଣତଃ ଏହି ପୂଜା ପୂର୍ବାହ୍ନରେ ଆରମ୍ଭ ହୁଏ। ପୁରୋହିତ ଆସିବା ପରେ ହୋମ କାର୍ଯ୍ୟ ଆରମ୍ଭ ହୁଏ। ଶିକ୍ଷକମାନଙ୍କ ମଧ୍ୟରୁ କେହି ଜଣେ ଏହି ପୂଜାରେ ବସନ୍ତି। ଛାତ୍ରଛାତ୍ରୀମାନେ ପୂଜା କାମ ପାଇଁ ସହାୟତା କରନ୍ତି। ହୋମ ସମୟରେ ବିଭିନ୍ନ ପ୍ରକାରର ଭୋଗ ପ୍ରସ୍ତୁତ କରାଯାଏ। ହୋମ ଶେଷରେ ଦେବୀଙ୍କୁ ପୁଷ୍ପାଞ୍ଜଳି ସମର୍ପଣ କରାଯାଏ। ଏହି ସମୟରେ ସମସ୍ତେ ସମବେତ କଣ୍ଠରେ ମନ୍ତ୍ରଜ୍ଞାନ କରନ୍ତି। ଏଇଠି ମନ୍ତ୍ରଟି ରହିଛି, ମୁଁ କହିଦେଉଛି ଏଇ ମନ୍ତ୍ରଟା ରହିଛି। ଆପଣମାନେ ଚାହିଁଲେ ମନ୍ତ୍ର ଦେଇପାରିବେ, ନହେଲେ ଲେଖିପାରିବେ, ନହେଲେ ନ ଲେଖିପାରନ୍ତି। ମନ୍ତ୍ରଟା ମୁଁ କହିଦେଉଛି, ଯା କୁନ୍ଦିଶୁ ତୁଷାର ହାର ଧବଳା ଯଶ୍ୱେତ ପଦ୍ମଶଳା, ଯା ବୀଣା ବରଦଣ୍ଡ ମଣ୍ଡିତ କର ଯା ଶୋକ ବସ୍ତ୍ରାବୃତା, ଯା ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତି ଦୈବୀ ସଦା ବନ୍ଦିତ, ସା ମାଙ୍ଗ ପାତୁ ସରସ୍ୱତୀ ଭବମଣି ନିଶେଷହ ଜାଡ୍ୟା ପାହାହା। ଏହାପରେ ପ୍ରସାଦ ବିତରଣ କରାଯାଏ। ସମସ୍ତେ ପ୍ରସାଦ ସେବନ କରି ଆନନ୍ଦ ମନରେ ଘରକୁ ଫେରନ୍ତି। କେତେକ ବିଦ୍ୟାଳୟରେ ଭୋଜିଭାତର ଆୟୋଜନ କରାଯାଇଥାଏ। ଏହି ଭୋଜିଭାତ ମଧ୍ୟ ଛାତ୍ରଛାତ୍ରୀମାନଙ୍କ ନେତୃତ୍ୱରେ ଆୟୋଜନ କରାଯାଇଥାଏ। ଏହି ଆୟୋଜନ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ କର୍ମପ୍ରବଣତା ସୃଷ୍ଟି କରିଥାଏ। ସ୍ଥାନେ ସ୍ଥାନେ ବିଦ୍ୟାଳୟମାନଙ୍କରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ମଧ୍ୟ ହୋଇଥାଏ। ଛାତ୍ରଛାତ୍ରୀମାନେ ନୃତ୍ୟ, ଗୀତ, ନାଟକ, ଅଭିନୟ କରନ୍ତି। ଏସବୁ ପ୍ରଦର୍ଶନକୁ ଶିକ୍ଷକ ଓ ଶିକ୍ଷୟିତ୍ରୀ ନିମନ୍ତ୍ରିତ ଅତିଥିମାନେ ଉପଭୋଗ କରନ୍ତି। ପୂଜା ପରେ ବିସର୍ଜନ ପାଇଁ ପୁଣି ପୂଜା କରାଯାଏ। ବିସର୍ଜନ ପୂଜା ସରିବା ପରେ ଛାତ୍ରଛାତ୍ରୀମାନେ ଏକ ପଟୁଆରେ ବାହାରି ନିକଟସ୍ଥ ନଦୀରେ ସରସ୍ୱତୀଙ୍କୁ ବିସର୍ଜନ କରନ୍ତି। ପୁଣି ଗୋଟିଏ ବର୍ଷ ପର୍ଯ୍ୟନ୍ତ ଅପେକ୍ଷାରେ ରହିବାକୁ ମନସ୍ଥ କରି ବିଷାଦ ମନ ଦେଇ ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ଫେରନ୍ତି। ତାପରେ ରହିଛି ସବୁ ରଚନା ପରି ଶେଷ କଥା, ବିଦ୍ୟାଦାତ୍ରୀ ଦେବୀ ସରସ୍ୱତୀଙ୍କ ବିନା ସିଦ୍ଧିଲାଭ ଅସମ୍ଭବ। ତେଣୁ ସକଳ କାର୍ଯ୍ୟରେ ସଫଳତା ପାଇଁ ବିଦ୍ୟା ଅର୍ଜନର ଅଗ୍ରଣୀ ହେବା ବୈଦିକ ଯୁଗରୁ ଦେବୀ ସରସ୍ୱତୀଙ୍କର ପୂଜା ଆରାଧନା ପ୍ରଚଳିତ ହୋଇଆସୁଅଛି। ମାତ୍ର ବର୍ତ୍ତମାନ ଦେଖାଯାଉଛି ସରସ୍ୱତୀ ପୂଜା ନାମରେ ଆମର ଯୁବଗୋଷ୍ଠୀ ବହୁ ଅର୍ଥ ଚାନ୍ଦା ଆକାରରେ ଆଦାୟ କରୁଛନ୍ତି। ପୂଜା ନାମରେ ଭସାଣୀ ଯାତ୍ରା ଦିନ ନିଶାସକ୍ତ ହୋଇ ଉନ୍ମତ କାଣ୍ଡମାନ ଘଟାଉଛନ୍ତି। ତେଣୁ ପୂଜା ଆରାଧନାର ଯେଉଁ ସାତ୍ତ୍ୱିକ ବାତାବରଣ କ୍ରମେ ନଷ୍ଟ ହୋଇଯାଉଛି, ତେଣୁ ଆମର ଯୁବଗୋଷ୍ଠୀ ଏଥିପ୍ରତି ସଚେତନ ହେବା ଉଚିତ। ସକଳ ସିଦ୍ଧିଦାତ୍ରୀ ଜନନୀ ସରସ୍ୱତୀଙ୍କର ପୂଜା ଆରାଧନା ଅତ୍ୟନ୍ତ ନିଷ୍ଠା ଓ ଭକ୍ତି ସହକାରେ ପାଳନ କରିବା ସହିତ ସରସ୍ୱତୀଙ୍କ ପାଦପଦ୍ମରେ ନିଜକୁ ସମର୍ପଣ କରିଦେବା ଉଚିତ। ଏହା ଥିଲା ଫ୍ରେଣ୍ଡସ୍ ଆଜିର ସରସ୍ୱତୀ ପୂଜା ଉପରେ ରଚନା। ନିଶ୍ଚିତ ଭାବରେ ସ୍କୁଲରେ ଏହି ରଚନା ଦେବେ, କାରଣ ରିସେଣ୍ଟ ରଚନା ଯାଇଛି ସରସ୍ୱତୀ ପୂଜା। ତ ଆଶା କରୁଛି ଆପଣମାନଙ୍କୁ ଏହି ରଚନାଟି ହେଲ୍ପଫୁଲ୍ ରହିବ। ତ ଯଦି ବି ରହିବ, ଆପଣ ନିଶ୍ଚିତ ଭାବରେ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ରହୁଛି, ନମସ୍କାର। କମେଣ୍ଟ ବି କରନ୍ତୁ, ଯଦି ଆଉ କିଛି ରଚନା ଦରକାର ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚିତ ଭାବରେ ରଚନା ଆଣିଦେବି। ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର।